ବାବୁଙ୍କର ଆସ୍ଥା ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ବାଜିମାତ କରିବ ଏଥିରେ ସନ୍ଦେହର ଅବକାଶ ନାହିଁ। ଲୋକଙ୍କ ଦୀପାବଳି ହେଉଛି ଆଲୋକର ପର୍ବ। ଦୀପାବଳି ଓଡ଼ିଶାବାସୀଙ୍କର ସମସ୍ତ ଭାଇ ଭଉଣୀଙ୍କର ତାଙ୍କର ପାଇଁ ସୁଖ ଆନନ୍ଦ ଆଲୋକ ଆଣିଦେଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ମା କାଳୀଙ୍କ ପାଖରେ ପ୍ରାର୍ଥନା ଏବଂ ସମସ୍ତଙ୍କୁ ଶୁଭକାମନା। ବିଜେଡି ହେଉଛି ରାଜ୍ୟର ନିରବଚ୍ଛିନ୍ନ ଭାବରେ ପାଞ୍ଚ ପାଞ୍ଚଟି ନିର୍ବାଚନରେ ଜିତିକରି ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆସ୍ଥା ପାଇଥିବା, ସବୁ ବର୍ଗର ଲୋକଙ୍କ ପାଇଁ କାମ କରିଥିବା, ଓଡ଼ିଶାର ବିକାଶକୁ ଆଗକୁ ନେଇଥିବା ଦଳ ଏବଂ ଯେତେ ନିର୍ବାଚନ ଦେଖିବେ, ଏବେ ତ କୁହାଯାଉନି ସେ ସାଧାରଣ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ସମବାୟ ନିର୍ବାଚନ ହେଉ, ସବୁଥିରେ ବିଜୁ ଜନତା ଦଳ ଶୀର୍ଷ ସଫଳତା ଏକ ନମ୍ବର ହୋଇଛି। ଯେତେବେଳେ ଶୀର୍ଷ ସବୁବେଳେ ଆମେ ଅଧିକା ପାଉଛୁ ମାନେ ସେଟା ରେକର୍ଡ। ତେଣୁ ନିଶ୍ଚୟ ଏଥର ଲୋକଙ୍କର ଆସ୍ଥା ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ବାଜିମାତ କରିବ ଏଥିରେ ସନ୍ଦେହର ଅବକାଶ ନାହିଁ। ଲୋକଙ୍କ ଆଶୀର୍ବାଦ ପାଇବ, ଶ୍ରୀ ଜଗନ୍ନାଥଙ୍କ କରୁଣାରୁ, ଲୋକଙ୍କ ଆଶୀର୍ବାଦରୁ, ଶୁଭେଚ୍ଛାରୁ, ସଦିଚ୍ଛାରୁ ଏବଂ ଲୋକଙ୍କୁ ଯେଉଁ ଅଂଶୀଦାରୀ ଭାବ ନେଇ ସବୁ ବର୍ଗକୁ ନେଇକରି ତାର ଉତ୍ଥାନ ପାଇଁ ଯେଉଁ ବିକାଶର କାର୍ଯ୍ୟକ୍ରମ ହେଉଛି, ବିଜୁ ଜନତା ଦଳ ନ୍ୟାଚୁରାଲି ଏକ ନମ୍ବର ରହିବ। ଏକ ନମ୍ବର ରହିବାଟା ଛଅ ଥର କଣ୍ଟିନ୍ୟୁଅସ୍ ପାଇବାଟା ଗୋଟେ ରେକର୍ଡ ହେବ। ମୁଁ ସଂଖ୍ୟା ଗଣିନି, କିନ୍ତୁ ଯିଏ ଗଣନାକାର ଗଣୁଛନ୍ତି କିନ୍ତୁ ଅନ୍ୟମାନେ ଆଶା କରୁଛନ୍ତି, କିନ୍ତୁ ଆରଥର ତ 117-113 ଏମିତି ହେଇଥିଲା, 125 ଟାର୍ଗେଟ୍ ଥିଲା। ତେଣୁ ବହୁତ ବିପୁଳ ବିଜୟ ହେବ ଏତିକି ମୁଁ କହିବି। ନିଶ୍ଚୟ କାମ କରୁଛୁ, ସେଇ ଜିନିଷ ଥାଏ କିନ୍ତୁ ତାକୁ ଗୋଟେ ଫୋକସ୍ଡ ୱେରେ ନେଲେ ତାକୁ ସଫଳତା ମିଳେ। ତେଣୁ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଲୋକଙ୍କୁ ଯେଉଁମାନେ କର୍ମୀମାନେ ଅଛନ୍ତି, ଆଗୁଆ ସାଥୀମାନେ ଅଛନ୍ତି।